ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଆଡ୍ଡାକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଦେଖିବା ଓଡ଼ିଶାର କାଶ୍ମୀର ନାମରେ ଖ୍ୟାତ ଦାରିଙ୍ଗବାଡ଼ି। ଏହାକୁ କାହିଁକି ଓଡ଼ିଶାର କାଶ୍ମୀର କୁହାଗଲା ଏବଂ ଏହାର ଇତିହାସ, ସଂସ୍କୃତି ଇତ୍ୟାଦି ବିଷୟରେ ଜାଣିବା କିଛି ରୋଚକର ତଥ୍ୟ। ଓଡ଼ିଶାର ଇତିହାସ, ସଂସ୍କୃତି, ପ୍ରଥା ଓ ପରମ୍ପରା ଭାରି ନିଆରା। ପ୍ରାକୃତିକ ସମ୍ପଦରେ ଧନୀ ଆମ ଓଡ଼ିଶାର କନ୍ଧମାଳରେ ଅବସ୍ଥିତ ଦାରିଙ୍ଗବାଡ଼ି। ଏ ସ୍ଥାନର ନାଁଟି ପଛରେ ଅଛି ଗୋଟିଏ ଖୁବ୍ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ବ୍ରିଟିଶ ରାଜ ଅମଳର କଥା। ଡାରିଂ ସାହିବ ବୋଲି ଜଣେ ଥିଲେ ସେଠାକାର ବଡ଼ ଅଧିକାରୀ। ତାଙ୍କ ନାଁରୁ ଡାରିଂ ଶବ୍ଦଟି ଆସିଛି ଏବଂ ବାଡ଼ି ମାନେ ଆମେ ସମସ୍ତେ ଜାଣିଛେ ଗାଁ। ତେଣୁ ଏ ଅଞ୍ଚଳକୁ ଦାରିଙ୍ଗବାଡ଼ି ନାଁରେ ନାମିତ କରାଯାଇଥିଲା। ଓଡ଼ିଶାର ଅନେକ ହିଲ୍ ଷ୍ଟେସନ ମଧ୍ୟରୁ ଦାରିଙ୍ଗବାଡ଼ି ଅନ୍ୟତମ। ଏହା ଏକ ଘଞ୍ଚ ପାହାଡ଼ିଆ ଅଞ୍ଚଳ। ସମୁଦ୍ର ପତନଠାରୁ ପ୍ରାୟ 915 ମିଟର ଉଚ୍ଚରେ ଅବସ୍ଥିତ ଦାରିଙ୍ଗବାଡ଼ି। ବର୍ଷ ତମାମ ଲୋ ଟେମ୍ପରେଚର ଅନୁଭୂତ ହେଉଥିବାରୁ ଏଠାରେ ଶୀତ ଋତୁର ଆଭାସ ହୋଇଥାଏ। ଏଣୁ ସବୁଜ ସୁନ୍ଦର ବନାନୀରେ ଭରପୁର ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ। ପାହାଡ଼ିଆ ଅଙ୍କାବଙ୍କା ରାସ୍ତା ସାଙ୍ଗକୁ ସକାଳ ସୂରୁଜର କଅଁଳିଆ କିରଣ, କେତେବେଳେ କୁହୁଡ଼ି ତ କେତେବେଳେ ମେଘମାଳା, ଏ ହେଉଛି ଏଠାକାର ଆକର୍ଷଣର କେନ୍ଦ୍ରବିନ୍ଦୁ। 16,17,446 ଏକର ଏରିଆରେ ଅବସ୍ଥିତ ଏକ ବିଶାଳ ବନ୍ୟପ୍ରାଣୀ ଅଭୟାରଣ୍ୟ ଏଠାରେ ଅଛି, ଯାହାକୁ ବେଲଘର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କୁହାଯାଇଥାଏ। ଏଥିରୁ 3900 ଏକର ଚାଷ ଜମି ଛାଡ଼ିଦେଲେ ବାକି ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ହାତୀ, ବାଘ ଇତ୍ୟାଦି ଏଠାରେ ଦେଖିବାକୁ ମିଳିଥାନ୍ତି। କନ୍ଧମାଳକୁ ଭାରତର ବହୁ ପ୍ରାଚୀନ ଜନଜାତିର ମୂଳ ସ୍ଥାନ ବୋଲି କୁହାଯାଇଥାଏ। ଏଠାରେ ସାଧାରଣତଃ କୁଟିଆ କନ୍ଧ ଏବଂ ଡଙ୍ଗରିଆ କନ୍ଧମାନେ ଅଧିକ ସଂଖ୍ୟାରେ ବସବାସ କରିଥାନ୍ତି। ଦାରିଙ୍ଗବାଡ଼ିରୁ ପ୍ରାୟ 19ରୁ 20 କିଲୋମିଟର ଦୂରରେ ଅଛି ଲଭର୍ସ ପଏଣ୍ଟ, ଯେଉଁଠି ଅଛି ଖୁବ୍ ସୁନ୍ଦର ଜଳପ୍ରପାତ, ଅନେକ ଗୁମ୍ଫା ଏବଂ ତା ସହିତ ଘଞ୍ଚ ସବୁଜିମା ବନାନୀ। ବ୍ରହ୍ମପୁର ରେଲୱେ ଷ୍ଟେସନରୁ 119 କିଲୋମିଟର ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ 248 କିଲୋମିଟର ଦୂରରେ ଅବସ୍ଥିତ ଦାରିଙ୍ଗବାଡ଼ି। କଦଳୀ, ଅଦା ଏବଂ କଫି ଇତ୍ୟାଦି ଏଠାରେ ପ୍ରଚୁର ପରିମାଣରେ ଅମଳ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆମ ଓଡ଼ିଶାର ଦାରିଙ୍ଗବାଡ଼ି ବିଷୟରେ। ଆପଣଙ୍କୁ ଆଉ କେଉଁ ସ୍ଥାନ ବା ବ୍ୟକ୍ତି ବିଶେଷ ବିଷୟରେ ଅଧିକ ତଥ୍ୟ ଦରକାର, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ନିଶ୍ଚିତ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।